କୋଲକାତାରୁ ଆସୁଥିବା ବେଆଇନ ଭାବେ କଏନ୍ ଭୁବନେଶ୍ୱରକୁ କାହିଁକି ଆସୁଛି ସେ ନେଇ ଏବେ ବଢ଼ିଛି ରହସ୍ୟ। କୋଲକାତାରୁ ବେଆଇନ ଭାବେ ଭୁବନେଶ୍ୱରକୁ କାହିଁକି ଆସୁଛି ବସ୍ତା ବସ୍ତା କଏନ୍, କ'ଣ ହୋଇପାରେ ଏହା ପଛର କାରଣ, ଏହା ବ୍ୟବସାୟ ନା ଏହା ପଛରେ ଅନ୍ୟ କିଛି ବେଆଇନ ରାକେଟ୍ ରହିଛି, ଏହାର ଖୋଳତାଡ଼ ଚାଲିଥିବା ବେଳେ କଏନ୍ ଆଣୁଥିବା ଭୁବନେଶ୍ୱର ଉଦୟ ବିଶ୍ୱାଳକୁ ଜିଏସ୍ଟି କର୍ତ୍ତୃପକ୍ଷ ପଚରା ଉଚରା ଚଳିଛି। ମଠ ଓ ମନ୍ଦିରରେ ସଂଗ୍ରହ ହେଉଥିବା କଏନ୍କୁ ଏଜେଣ୍ଟଙ୍କ ଜରିଆରେ କୋଲକାତାରୁ ଆଣି ନିର୍ଦ୍ଦିଷ୍ଟ କମିଶନରେ ଏହାକୁ ମଲ୍, ହାଟ ଓ ଅନ୍ୟ ବ୍ୟବସାୟଙ୍କୁ ଦିଆଯାଇଥାଏ ବୋଲି ଉଦୟ କହିଛନ୍ତି। କଏନ୍ ବଦଳ ଲାଗି ତାଙ୍କୁ ରିଜର୍ଭ ବ୍ୟାଙ୍କର ଅନୁମତି ଥିବା ମଧ୍ୟ ସେ ଦେଖାଇଛନ୍ତି। ତେବେ ପୁରା କାରବାର ପଛରେ ସତ ଏଯାଏଁ ସ୍ପଷ୍ଟ ହୋଇପାରିନି। ଘଟଣା ପଛରେ କୌଣସି ରାକେଟ୍ କିମ୍ବା ବେଆଇନ କାରବାର ଚାଲିନଥିବା କଏନ୍ ଆଣୁଥିବା ଉଦୟ ଦାବି କରୁଥିଲେ ମଧ୍ୟ ଜିଏସ୍ଟି କର୍ତ୍ତୃପକ୍ଷ କିନ୍ତୁ ଖୋଳତାଡ଼ ଜାରି ରଖିଛନ୍ତି। ଏହା ପଛରେ ଯଦି କୌଣସି ବେନିୟମ କାରବାର ସୁରାଗ ମିଳେ ତାହେଲେ ପୋଲିସ ତଦନ୍ତ ଆରମ୍ଭ କରିବ ବୋଲି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି।